ନମସ୍କାର ସାଙ୍ଗମାନେ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସିମ୍ପଲ୍ ଚିକେନ୍ କଷାର ରେସିପି। ଚାଲନ୍ତୁ, ଆମେ ଏହି ରେସିପିଟି ଏବେ ଷ୍ଟାର୍ଟ କରିବା। ଚିକେନ୍ କଷା ପାଇଁ ମୁଁ ଏଠି ନେଇ ନେଇଛି ହାଫ୍ କିଲୋର ଚିକେନ୍। ଆଉ ମସଲା ପାଇଁ ନେଇ ନେଇଛି କିଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଆଉ କିଛି କାଟିକି ଚୁନା ଚୁନା କରି ପିଆଜ ନେଇ ନେଇଛି, ଆଉ କିଛି ଆଳୁ। ଗୁଣ୍ଡ ମସଲା ପାଇଁ ମୁଁ ଏଠି ନେଇ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ପାଉଡ଼ର, ଦହି, ଲୁଣ, ଆଉ ରୋଷେଇ ପାଇଁ ନେଇ ନେଇଛି ତେଲ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ଦେଇଦେଉଛି ଚିକେନରେ 2-3 ଚାମଚର ଦହି, କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ଏସବୁକୁ ଦେଇ ଆମେ ଆକୁ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିଦେଲେ ସାଇଡ଼୍ରେ। ମୁଁ ଏଠି କଢ଼େଇରେ ବସାଇ ଦେଇଛି କିଛି ତେଲ, ଆଉ ତେଲଟି ଗରମ ହେବା ପରେ ସେଥିରେ ଦେଇଦେଉଛି କିଛି ହଳଦୀ ଗୁଣ୍ଡ ଆଉ କାଟିକି ରଖିଥିବା ଆଳୁ। ପ୍ରଥମେ ଆମେ ଆଳୁ ଗୁଡ଼ିକ ଭାଜି ନେବା। ଗ୍ୟାସ୍ର ଆଞ୍ଚ ଆପଣମାନେ ଏଠି ଲୋ ଟୁ ମିଡ଼ିୟମ୍ରେ ରଖିବେ। ଏବେ ଆମର ଆଳୁ ଗୁଡ଼ିକ ଭାଜି ହେଇଯାଇଛି, ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ମୁଁ ସେଇ କଢ଼େଇରେ ଦେଇଦେଉଛି ଆଉ କିଛି ତେଲ, ଆଉ ସେଥିରେ ଦେଇଦେଉଛି ଗୋଟେ ତେଜପତ୍ର। ଦେଖନ୍ତୁ, ମୁଁ ତେଲ ଦେଲା ପରେ ତେଲଟି ଗରମ ହେଇଯିବା ପରେ ମୁଁ ସେଥିରେ ଦେଇଦେଲି ଗୋଟେ ତେଜପତ୍ର ଆଉ ଦେଇଦେଉଛି ଟିକେ ଚିନି। ଚିନିଟା ଦେଲେ ତରକାରୀର କଲର୍ଟା ଟିକେ ଭଲ ଆସିବ, ରେଡ଼୍ କଲର୍। ଆଉ ଟିକେ ହଳଦୀ ଦେଇଦେଲି, ଆଉ କାଟିକି ରଖିଥିବା ଏଇ ପିଆଜକୁ ଏଇ ତେଲରେ ଦେଇଦେଲି। ଆମେ ପିଆଜକୁ ଏବେ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏ ପିଆଜଟିକୁ ଭାଜି ନେବା। ପିଆଜଟି ଶୀଘ୍ର ଭାଜି ହେବା ପାଇଁ ମୁଁ ଏଥିରେ ଦେଇଦେଇଛି ଟିକେ ଲୁଣ। ଏବେ ଆମର ଏଠି ପିଆଜଟି ଭାଜି ହେଇ ଆସିଲାଣି। ଆମେ ସେଥିରେ ଦେଇଦେବା ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ। ମୁଁ ଏଥିରେ ଦେଇଦେଲି। ତାକୁ ଭଲ ଭାବରେ ଏବେ ଆମେ କଷି ନେବା। ଏବେ ମସଲା ଟିକେ କଷି ହେଲା ପରେ ଆମେ ସେଥିରେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପାଉଡ଼ର। ଏହି ମସଲାକୁ ଦେଇ ଦେଇକି ମୁଁ ଆକୁ ପୁଣି ଆଉ ଥରେ ଟିକେ କଷି ନେଲି। ତାପରେ ଆମେ ସେଥିରେ ଦେଇଦେବା ଆଉ ଟିକେ ପାଣି। ତାପରେ ମୁଁ ଏବେ ଏଠି ଦେଇଦେଉଛି କାଟିକି ରଖିଥିବା ସେଇ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ। ଟମାଟୋ ଦେଇ ସାରିଲା ପରେ ମୁଁ ଏଠି ଦେଇଦେଇଛି ଟିକେ ପାଣି, ଆଉ ତାକୁ ଆଉ ଟିକେ କଷି ନେବା ମସଲାକୁ। ଏବେ ଆମେ ଆକୁ 2-3 ମିନିଟ୍ ପାଇଁ ଟିକେ ଛାଡ଼ିଦେବା ସିମ୍ରେ। ଏବେ ଆମର ଏଠି ମସଲାଟି ହେଇଯାଇଛି। ଏଥିରେ ମୁଁ ଆଉ ଦେଇଦେଉଛି ଟିକେ ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ଦେଇକି ମୁଁ ଆକୁ ଆଉ ଥରେ ପୁଣି ଥରେ ଗୋଳେଇ ନେଲି। ତାପରେ ଏବେ ଦେଇଦେବା ଆମେ ସେଠି ରଖିଥିବା ସେ ଚିକେନକୁ ଏଥିରେ ଦେଇଦେବା ମସଲାରେ। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ସେ ଚିକେନକୁ। ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଚିକେନ ଟିକେ ହେଇଯିବା ପରେ ଆମେ ଦେଇଦେବା ଏଥିରେ ଭାଜିକି ରଖିଥିବା ସେ କିଛି ଆଳୁକୁ। ଦେଖନ୍ତୁ, ମୁଁ ଏଠି ଦେଇଦେଲି ସେ ଆଳୁ ଗୁଡ଼ିକୁ। ଦେଇଦେଇକି ତାପରେ ତାକୁ ଭଲ ଭାବରେ ଆଉ ଥରେ କଷି ନେବ। ଦେଖନ୍ତୁ, ମୁଁ ଏଠି 2-3 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେଲି, ଘୋଡ଼େଇକି ଛାଡ଼ିଦେଲି। ତାପରେ ଏବେ ଦେଖନ୍ତୁ, ମୋର ଚିକେନ୍ କଷାଟି ଏବେ ହେଇଯାଇଛି। ତାପରେ ମୁଁ ଏଥିରେ ଦେଇଦେଉଛି କୁଟିକି ରଖିଥିବା କିଛି ଗୋଟା ମସଲା। ମୋର ଏଠି ଚିକେନଟା ଟିକେ ଅଧିକା ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଏଠି ଦେଇଦେଇଛି ଟିକେ ପାଣିକୁ ଗରମ କରି। ଆପଣମାନେ ଯେତେବେଳେ ଚିକେନରେ ବି ପାଣି ଦେବେ, ତରକାରୀ ଟିକେ ପାଣିକୁ ଉଷୁମ କରିକି ଦେବେ। ଏବେ ଏଥିରେ ମୁଁ ଦେଇଦେଲି କୁଟିକି ରଖିଥିବା ଗୋଟା ମସଲାକୁ। ଦେଇକି ସିମ୍ କରିକି ଟିକେ ଛାଡ଼ିଦେବା 2-3 ମିନିଟ୍ ପାଇଁ। ଏବେ ହେଇଯାଇଛି ମୋର ଚିକେନ୍ କଷାର ରେସିପି। ଆପଣମାନେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ ଆଦୌ ବି ଭୁଲିବେନି। ଏବେ ମୋର ବାଢ଼ି ଦେଇଛି ଖାଇବାଟି ମୋର। ମୁଁ ଏଠି ବାଢ଼ି ଦେଇଛି ଭାତ, ପାମ୍ପଡ଼, ଡାଲି ଆଉ ସାଲାଡ଼, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଆଉ ମୋର ଚିକେନ୍ କଷା। ମୁଁ ଚାଲିଲି ଏବେ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଖାଇବା ପାଇଁ ମୋ ସହିତ ଇଚ୍ଛା ଅଛି, ତାହେଲେ ଶୀଘ୍ର ଚାଲି ଆସନ୍ତୁ।